ପ୍ରମିଳା ମ୍ୟାଡ଼ାମ୍ ପୁଣି ମିଛ କହିଲେ ଯେ କିଛି ଆମ ପାଖରେ ତଥ୍ୟ ଉପଲବ୍ଧ ନାହିଁ ଯେ 2021 ମସିହା ପରଠାରୁ କିଏ ଅନୁପ୍ରବେଶ କରିଛନ୍ତି। ଆପଣ ଦେଖିଛନ୍ତି, ରାଜ୍ୟବାସୀ ଦେଖିଛନ୍ତି, ସେମାନେ କେତେ ଥର ଅନୁପ୍ରବେଶ କରୁଛନ୍ତି। 2021 ବାବୁ, ଆପଣ ବୋଧେ ୟାକୁ ମିଶାଇ ବିଗତ 3 ବର୍ଷ ଭିତରେ ଶତାଧିକ ଏଇଭଳି ଆଲୋଚନା କରିଛନ୍ତି ସାର। ଇଏ ଆଲୋଚନା କେବଳ କରିନାହାନ୍ତି, ଅର୍ଗସ ଦୃଶ୍ୟ ସର୍ବ ଗଣମାଧ୍ୟମ ସାଧାରଣ ଲୋକଙ୍କ ପାଖକୁ ଯାଇ ଦେଓମାଳୀ ଠାରୁ ଆରମ୍ଭ କରି ନେରେଡ଼ି ୱାଲସା ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଗସ୍ତ କରିଛନ୍ତି, ବାରମ୍ବାର କରିଛନ୍ତି, ଅନୁପ୍ରବେଶ ସମୟରେ ସିଧା ପ୍ରସାରଣ ବି କରିଛନ୍ତି। ଏ ବିଗତ 3 ବର୍ଷ ଭିତରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା, ସେ ଅଞ୍ଚଳ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା, ସରକାରଙ୍କ ଉପରେ ପ୍ରଭାବ ପଡ଼ିଲା ନାହିଁ। ଦ୍ୱିତୀୟ ସତ୍ୟ ଯେପରି ଗୋଟେ ଇଏ ଅଞ୍ଚଳକୁ ଟେକି ଦେବା ପାଇଁ ବିଧିବତ ଚକ୍ରାନ୍ତ ଚାଲିଛି। ବାରମ୍ବାର କୁହାଗଲା ଯେ ସେଠାରେ ଯେ ଆରକ୍ଷୀ ଅଧୀକ୍ଷକ ସେ ଜଣେ ଆନ୍ଧ୍ରବାସୀ ଏବଂ ଇଏ ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ। ତାକୁ କୌଣସି ବଦଳାନି। ଆମର ଏଇଭଳି ବ୍ୟକ୍ତିତ୍ୱମାନେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେ ଦେଓମାଳୀ କେଉଁଠି ତାହା ଜାଣିନାହାନ୍ତି, କୋଟିଆ ସମ୍ପର୍କରେ ତଥ୍ୟ ନାହିଁ। ତେଣୁ ଗୋଟେ ବିଧାନସଭା ଯାହା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର, ତାକୁ ଗୋଟେ ଏଭଳି ଏକ କ୍ଷେତ୍ର କରିଛନ୍ତି ଯେଉଁଠି ସବୁ ପ୍ରକାର ମିଥ୍ୟା ପ୍ରବଞ୍ଚନା କୁହାଯାଇପାରେ। ଆପଣ ଦୁର୍ଗାଶିଷ ବାବୁ ଏ ଆଲୋଚନା କରିବା ଫଳରେ ଆପଣ ଦେଖନ୍ତୁ, 2017 ସେଠି ସେମାନେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ ହେଲା, 11% ଭୋଟ ହେଲା। ମାତ୍ର ଏଇ ଯେଉଁ ଜଳଚିତ୍ର ଜାଗ୍ରତ ହେଲା, ଆନ୍ଦୋଳନ ହେଲା, ଆପଣମାନଙ୍କ ଆଲୋଚନା ହେଲା 2022 ପଞ୍ଚାୟତ ନିର୍ବାଚନରେ 86% ଭୋଟ ହେଲା, ତ ଲୋକ ଆସିଲେଣି ସେଠି ପ୍ରବଲମ। ଆପଣ ଦେଖନ୍ତୁ, ଦୋରା କମ୍ୟୁନିଟି ଆନ୍ଧ୍ରରେ ହେଉଛନ୍ତି ଆଦିବାସୀ, ଓଡ଼ିଶାରେ ନାହିଁ। ସେ ଅଞ୍ଚଳକୁ ଯେଉଁ ଦାବି ଯେଉଁ ପ୍ରଲୋଭିତ କରୁଛି ଆନ୍ଧ୍ର ନେବା ପାଇଁ, ଆମର ଆଜି ବି ଆନ୍ଧ୍ର ଆନ୍ଧ୍ର ଅଧୀନରେ ହଜାର ଶହ ଶହ ଗାଁ ରହିଛି, ସେ କଥା ଚିନ୍ତା ନାହିଁ। କାରଣ ବାରମ୍ବାର ଆମେ କହୁଛୁ, ମାଟି ଉପର ନୁହଁ, ମାଟି ତଳ ଥିବା ସମ୍ପଦକୁ ଲୋଭ କରିଛନ୍ତି ଆନ୍ଧ୍ର। ତେଣୁ ତା ପଛରେ ଅଛନ୍ତି ଭାରତ ନୁହଁ, ବିଶ୍ୱର ବୃହତ ଖଣିଜ ସମ୍ପଦ ଲୁଟେରା, ସେମାନଙ୍କ ଅର୍ଥରେ ଇଏ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଏବଂ କୋଟିଆ ସପକ୍ଷରେ ଆନ୍ଦୋଳନ କରୁଥିବା ଲୋକଙ୍କୁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଜଡ଼ିତ କରାଇ ତାଙ୍କୁ ମସିଲିପ୍ତ କରାଯାଉଛି ବିଭିନ୍ନ ଦଫାରୁ। ଆପଣ ଆମେ ଦେଖିଛେ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାକୁ କିଭଳି ଭାବରେ ଚକ୍ରାନ୍ତ କରାଇକିରି ମସିଲିପ୍ତ କରାଗଲା। ବାରମ୍ବାର ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆଚ୍ଛା ଗୋଟେ ମାଟି ପାଇଁ ଯେ ରହିବ ତାକୁ ପ୍ରୋତ୍ସାହନ ନ ଦେଇକିରି ବିରୋଧ କରାଯିବ। ଯେଉଁ ଶାସନ ବ୍ୟବସ୍ଥା ମାଟିର ସୁରକ୍ଷା ପାଇଁ ସାମାନ୍ୟତମ ସଚେତନ ନୁହେଁ, ତାହେଲେ ଏଥିରୁ ବୁଝା କ'ଣ ପଡ଼ିବ? ସତେ ଯେପରି ଏ ରାଜ୍ୟଟି କେବଳ ସେଇମାନଙ୍କ ପାଇଁ ଉଦ୍ଦେଶ୍ୟରେ ଅନୁପ୍ରାଣିତ। ଆଜି ଆମେ ବାରମ୍ବାର କହୁଛୁ, ଆମର ଦାବି ହେବ ଅଖଣ୍ଡ ଓଡ଼ିଶା, ଯେଉଁ ଓଡ଼ିଶାକୁ ଉତ୍କଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ 4 ଭାଗ ବିଭକ୍ତ କରିଥିଲା, ଏକ ଅଖଣ୍ଡ ଓଡ଼ିଶା ଗଠନ ହେଲେ ଆମର ସୀମାବଦ୍ଧ ହେବନି, ଏ ଗୋଟିଏ ଦାବି ଆମେ କରିକରି ଆସିଛୁ। ବିଧାନସଭାରେ ସେତେବେଳେ ମିଛ କହିଲେ, ଆଜି ବି ମିଛ କହୁଛନ୍ତି, ମିଛ କହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ। ତାହେଲେ ଯଦି ମନ୍ତ୍ରୀମାନଙ୍କ ପାଖରେ ତଥ୍ୟ ନାହିଁ, ମନ୍ତ୍ରୀମାନେ ଏକ ମିଥ୍ୟାର ଦଲିଲକୁ ପରିପ୍ରକାଶ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ ପବିତ୍ର ଗଣତନ୍ତ୍ରର ମନ୍ଦିରକୁ ଉପଯୁକ୍ତ କ୍ଷେତ୍ର ଭାବୁଛନ୍ତି।